ରାତି ହେଲେ ଲୁଟୁଛି ଇଣ୍ଡିଆନ ଅଏଲର ପେଟ୍ରୋଲ ପମ୍ପ, ଯାହାକି 50 ଟଙ୍କାର ତେଲ ଦେଇ ଗ୍ରାହକଙ୍କ ଠାରୁ ନିଆଯାଉଛି 100 ଟଙ୍କା। ଏ ଘଟଣା ହେଉଛି ଭଦ୍ରକ ନୂଆ ବସ୍ ଷ୍ଟାଣ୍ଡ ନିକଟରେ ଥିବା ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପର। ମୁଁ ତେଲ ପକେଇଦେଇ ଆସିଥିଲି, ଫାଷ୍ଟ ଲୁକ ଗୋଟେ ଲୋକ 30 ଟଙ୍କାରେ ପକେଇଲା, ଆଉ ଗୋଟେ ପୁଣି 20 ଟଙ୍କାରେ ପକେଇଲା, 50 ଟଙ୍କା ହେଲା। ପୁଣି ଆଉ ଗୋଟେ ଯେମିତି ମୁଁ କହିଲି 100 ଟଙ୍କାରେ ତେଲ ଦିଅ, ପୁଣି ମୋ ସେଇ 50 ଟଙ୍କାରୁ ଷ୍ଟାର୍ଟ ହେଲା, 51ରୁ ଷ୍ଟାର୍ଟ ହେଲା ତେଲ ଦେବା। ମୁଁ ପୁଣି ତାଙ୍କୁ ଯେମିତି କହିଲି, ମୋ ସହିତ ଯୁକ୍ତି କରିଛି, ମୋତେ ଯୁକ୍ତି କରିକି ମୋତେ କହୁଛି ତୁ ତେଲ କାଢ଼ିକି ଦେଖା, ମୋତେ ଗୋଟେ ଲିଟର ମୁଁ ତେଲ ପକେଇ 100 ଟଙ୍କାରେ ତେଲ ପକେଇଛି। ଏଇଟା 100 ଟଙ୍କାରେ ମୁଁ ଆଗରେ ପକେଇଲି, ପୁଣି ମୋ ସହିତ ଯୁକ୍ତି ଗଲା, ମୁଁ ଏଇଟା କାଢ଼ିବା ପରେ ପୁଣି 100 ଟଙ୍କାରେ ତେଲ ନେଲି। ଆଉ ତାଙ୍କ ବୋତଲ ବି ତାଙ୍କ ଲିଟ୍ରିକିଆ ବୋତଲ ବି ତାଙ୍କର ରଖିଛନ୍ତି, ସେଟା କହୁଛନ୍ତି ସେଟା ଲିଟ୍ରିକିଆ ବୋତଲ। ସୂଚନାଯୋଗ୍ୟ ଯେ ପୂର୍ବରୁ ଭଦ୍ରକ ସହର ପୋଷ୍ଟ ଅଫିସ ପାଖରେ ଥିବା ତେଲ ଟାଙ୍କିରେ ତେଲ କମ୍ ଦିଆଯାଉଥିବାର ଅଭିଯୋଗ ପରେ ଆଜି ସହରର ରାଜଘାଟ ଛକ ନିକଟସ୍ଥ ମା ଦକ୍ଷିଣେଶ୍ୱରୀ ମନ୍ଦିର ନିକଟରେ ଥିବା ମା କାଳୀ ତେଲ ଟାଙ୍କିରୁ ସମାନ ଅଭିଯୋଗ ଆସିଛି। ମିଳିଥିବା ସୂଚନା ଅନୁଯାୟୀ ଜଣେ ଗ୍ରାହକ 100 ଟଙ୍କାର ତେଲ ପକାଇଥିଲେ, କିନ୍ତୁ ତାଙ୍କର ସନ୍ଦେହ ହେବାରୁ ସେ ହୋ ହଲ୍ଲା କରିବା ପରେ ସତଟି ସାମ୍ନାକୁ ଆସିଥିଲା ଯେ 100 ଟଙ୍କା ବଦଳରେ ଟାଙ୍କି ତାଙ୍କୁ ଅଧା ତେଲ ଦେଇ ଭଣ୍ଡେଇ ଦେଇଥିଲା। ହେଲେ ଛାତ୍ରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଠକାମିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।